ଜୟ ଜଗନ୍ନାଥ। ନ୍ୟୁ ଇୟର ର ସମସ୍ତଙ୍କୁ ସ୍ୱାଗତ। ଆଉ ଇଏ ବି ନୂଆ ପ୍ରୋଜେକ୍ଟ ପ୍ରଭୁଙ୍କ ଏରିଆରେ, ଯୋଉଟା ମାନେ ଆମର ହଉଛି ଜଗନ୍ନାଥଙ୍କର ଡେଲାଙ୍ଗ। ଇଏ ହଉଛି ପୁରୀ ଡିଷ୍ଟ୍ରିକ୍ଟ ଆଉ ଡେଲାଙ୍ଗରେ ଆମର ଇନଷ୍ଟଲେସନ ହଉଛି। ଆଉ କେମିତି କଣ ଆମେ ଆସିଲୁ, ଆମକୁ ଯିଏ ମାନେ ଭାଇ ଡାକିଛନ୍ତି ଆଉ ଯାହାର ବି ଇନଷ୍ଟଲେସନ ହଉଛି, ତାଙ୍କ ସହିତ ବି ଟିକେ କଥା ହବା, କେମିତି କଣ ସେ ଆମ ସହିତ ଯୋଗାଯୋଗ କଲେ। ଆମେ ଆସିକି ପୁରୀରେ ଆଜି ମାନେ ଇନଷ୍ଟଲେସନ ହଉଛି, ମାନେ ବହୁତ ମାନେ ବହୁତ କିଛି ମାନେ ଆମେ ଜାଣିପାରୁନୁ ଯେ ଆମେ ପୁରୀରୁ ଆସିକି ଆମ ଦାସ ଏଣ୍ଟରପ୍ରାଇଜେସ୍ ଇନଷ୍ଟଲେସନ କରିପାରିବ। ସେଟା ଆମେ କେବେ ବି ଭାବି ନଥିଲୁ। ଆଉ ଆଜି ବି ଯାହା ହଉ ଆମର ସକ୍ସେସ ହେଇଛି, ସେଇ ପ୍ରଭୁଙ୍କର ଇଚ୍ଛା। ତ ସେଥିପାଇଁ ଆମର ଅନିଲ ଭାଇ ଅଛନ୍ତି, ଯିଏକି ଆମକୁ ଇନଷ୍ଟଲେସନ ପାଇଁ ଆମକୁ ସେ କଣ୍ଟାକ୍ଟ କରିଥିଲେ ଆଉ ଆଜି ତାଙ୍କର ବି ଲାଗୁଛି। ତ ତାଙ୍କ ସହିତ ଟିକେ କଥା ହବା। ଅନିଲ ଭାଇ, ଜୟ ଜଗନ୍ନାଥ। ଆଉ ଆପଣଙ୍କ ଏରିଆରେ ଆମେ ଆସିକି ଆଜି ଦାସ ଏଣ୍ଟରପ୍ରାଇଜେସ୍ ସେଠି ଇନଷ୍ଟଲେସନ କରୁଛି। ଆଉ କେମିତି କଣ ଆପଣଙ୍କର ଥିଲା, ମାନେ ଯୋଗାଯୋଗ କେମିତି ଥିଲା? ଯୋଗାଯୋଗ ମୁଁ ଫୋନରେ ଯୋଗାଯୋଗ କରିଥିଲି। କିନ୍ତୁ ତାଙ୍କର କମିଟମେଣ୍ଟ ଆଉ ତାଙ୍କର କଥାବାର୍ତ୍ତା ମତେ ଠିକ ଲାଗିଲାରୁ ତାଙ୍କୁ ମୁଁ ଡାକିଲି ଇନଷ୍ଟଲେସନ କରିବା ପାଇଁ। ଆଜି ବି ସେ ଆସିଛନ୍ତି, ଇନଷ୍ଟଲେସନ କରୁଛନ୍ତି। ତାଙ୍କର ମେଟେରିଆଲ ଆଉ ତାଙ୍କର ଟେକ୍ନିସିଆନ ଆଉ ତାଙ୍କର ଲଗେଇବା ଶୈଳୀ ମତେ ବି ବହୁତ ଭଲ ଲାଗୁଛି। ଠିକ ଠାକ ସବୁ ଅଛି। ଦେଖାଯାଉ ଆଗକୁ କଣ ହଉଛି, କେତେ ଦୂର ସକ୍ସେସ ହଉଛି ଆମେ। ଆପଣଙ୍କୁ ଯେହେତୁ ଆମର ଭେଣ୍ଡର ଘର ହଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ରିଏଲି ଫ୍ୟାକ୍ଟ ଆମେ ଆପଣଙ୍କୁ ଜଣେଇଲୁ। ତ ଆପଣ କେମିତି ଭିଡିଓରେ ଦେଖିକି ଭାଇଙ୍କୁ କଣ୍ଟାକ୍ଟ କରିଥିଲେ ଦାସ ଏଣ୍ଟରପ୍ରାଇଜେସ୍ କୁ। ତ ଯେହେତୁ ଆମେ ବାଲେଶ୍ୱରରୁ ଆସିଛୁ, ତ ବାଲେଶ୍ୱରରୁ ପୁରୀ ଆସି କାମ କରିବା ଆମ ପକ୍ଷେ ବି ବହୁତ କଷ୍ଟ ହେଇଗଲା। କାହିଁକିନା ଆପଣଙ୍କୁ ବି ଟାଇମ ବି ଆମେ ମାଗିଥିଲୁ ଯେ ଏତିକି ଦିନ ଭିତରେ ଆମେ ପହଞ୍ଚିବୁ ଆଉ ତାପରେ ଇନଷ୍ଟଲେସନ କରିବୁ। ତ ଆପଣଙ୍କର ତ ଅଲ ଓଭର ଓଡିଶାରେ ବହୁତ ଭେଣ୍ଡର ଅଛନ୍ତି। ଆପଣ ଦାସ ଏଣ୍ଟରପ୍ରାଇଜେସ୍ କାହିଁକି ଚୁଜ୍ କଲେ? ନାଇଁ, ତାଙ୍କର କହିଲି ପରା, ତାଙ୍କର କମିଟମେଣ୍ଟ ଆଉ ତାଙ୍କର କଥା ମତେ ଠିକ ଲାଗିବାରୁ ମତେ ତାଙ୍କ ଉପରେ ବିଶ୍ୱାସ ହେଲା, ସେଥିପାଇଁ ମୁଁ ତାଙ୍କୁ ଡାକିଲି। ଏମିତି ତ ଅନ୍ୟମାନେ ବି ଲଗାଉଛନ୍ତି, ଆମର ପାଖରେ ବି କୋଉଠି ଲଗାଉଛନ୍ତି। ମୁଁ କାହିଁକି ତାଙ୍କୁ ଡାକିଲି? ତ ସବୁଠୁ ବଡ କଥା ହଉଛି ଆମେ ପୁରୀର ଆଜି ଆମର ଇନଷ୍ଟଲେସନ ହଉଛି, ଯାହାକି ମାନେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଏରିଆ। ତାଙ୍କର ଯଦି ଆମ ପ୍ରତି ଯଦି ମାନେ ଭଲ ପାଇବା ହଉ, ଆଶୀର୍ବାଦ ହଉ, ଯେକୌଣସି ନଥାନ୍ତା, ଆମେ ବି ଆସିକି ଏଇଠି ପୁରୀରେ ଇନଷ୍ଟଲେସନ କରିପାରିନଥାନ୍ତୁ। ଯାହା ହଉ ଆମର ବି ମୁକେଶ ଭାଇ ଅଛନ୍ତି। ଭାଇ, ଆସେ ଟିକେ। ଆଉ ଏତେ ସାରା ଭଲ ପାଇବା ତାଙ୍କର ହଉ ଆଉ ନହେଲେ ମହାପ୍ରଭୁଙ୍କର ହଉ, ଯାହାର ବି ହଉ, ଆମେ ସବୁଠୁ ସବୁଠୁ ବେଶୀ ଧନ୍ୟବାଦ ଦବା ଆମ ପ୍ରଭୁଙ୍କୁ। ତାଙ୍କର ଯଦି ମାନେ ଆମ ପ୍ରତି ସେମିତି ଭଲ ପାଇବା, ତାଙ୍କର ଯଦି ମାନେ ଆଶୀର୍ବାଦ ନଥାନ୍ତା, ଆମେ ଆଜି ପୁରୀର ଇନଷ୍ଟଲେସନ କେବେ ବି କରିପାରିଥାନ୍ତେନି। କାହିଁକି ନା ଆମେ 220 କିଲୋମିଟର ଆସୁଛୁ ଆଜି ଆପଣଙ୍କୁ ଇନଷ୍ଟଲେସନ କରିବା ପାଇଁ। ଯାହା ହଉ ଆପଣଙ୍କୁ ଏ ପ୍ୟାନେଲ ହଉ କି ନହେଲେ ଆପଣଙ୍କର ଷ୍ଟ୍ରକ୍ଚର, ଏଇଠି ଆପଣଙ୍କର ୱେୟାର, ଆପଣଙ୍କର ଏଠି ମାନେ ମେସିନ, ସବୁ ପ୍ରକାର ଆପଣଙ୍କୁ କେମିତି କଣ ଲାଗୁଛି? ଷ୍ଟ୍ରକ୍ଚର ଆମର ଜିନ୍ଦଲ ଷ୍ଟିଲ ର ଦେଇଛନ୍ତି। ତାପରେ ଆପଣଙ୍କର ପ୍ୟାନେଲ ଆମର ଦେଇଛନ୍ତି, ଆଦାନୀର ବି ଦେଇଛନ୍ତି, ଭଲ ବ୍ରାଣ୍ଡ କମ୍ପାନୀର ଦେଇଛନ୍ତି। ଠିକ ଠାକ ଆପଣଙ୍କୁ ସବୁ ଠିକ ଠାକ ଲାଗୁଛି ନା? ତ ମୁକେଶ ଭାଇ, ଆପଣ ବି କଣ, ଆପଣଙ୍କୁ କେମିତି ଲାଗୁଛି? ଏତେ ଦୂରରୁ ଆସିକି ଆପଣ କେତେ ଖୁସି ଅଛନ୍ତି? ନା ନା, ବହୁତ ଖୁସି ଅଛି। କାହିଁକି ନା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଫାଷ୍ଟ ଇନଷ୍ଟଲେସନ ହଉଛି, ସେଥିପାଇଁ ଜୟ ଜଗନ୍ନାଥ। ଆଉ ଅନିଲ ବାବୁ ଆମର ଯିଏକି ବହୁତ ପୁରୁଣା, ମୋର 3-4 ମାସ ପୂର୍ବରୁ ତାଙ୍କ ସାଙ୍ଗରେ ମୋର କଣ୍ଟାକ୍ଟ ଅଛି। ଯିଏକି ଅନିଲ ବାବୁଙ୍କ ଏଠି ଯିଏକି ତାଙ୍କର ଗୋଟେ ହଉଛି ସପ୍ ଅଛି, ଯିଏକି ତାଙ୍କ ଚାଷୀ ଭାଇ ମାନଙ୍କର ବୁଝାବୁଝି କରିବା ପାଇଁ ସପ୍ ଅଛି। ଅନିଲ ବାବୁ ଏ ଏରିଆର ଦେଖୁଛନ୍ତି, ସେଥିପାଇଁ ବି ମତେ ବି ବହୁତ ଖୁସି। କାହିଁକି ନା ଅନିଲ ବାବୁ ସାଙ୍ଗର ଗୋଟେ ଆମର ଆଜି ମିଳାମିଶା ହେଇଗଲା, ତାପରେ ଯୋଗାଯୋଗ ହେଇଗଲା। କଣ୍ଟାକ୍ଟ କରିବ ଅନିଲ ବାବୁ ସାଙ୍ଗରେ। ପୁରୀ ଡେଲାଙ୍ଗ ଏରିଆର, ପୁରୀ ଏରିଆରେ ଯିଏ ବି ଇନଷ୍ଟଲେସନ କରିବେ, ଅନିଲ ବାବୁ ଆମର ରହିଲେ ସେଠି ଯୋଗାଯୋଗ କରିବେ। ଠିକ ଅଛି ଭାଇ। ତ ଏଇଠି ଖାଲି ଗୋଟିଏ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆଉ ଯୋଉ ଭାଇ ମାନେ ଦେଖିଛନ୍ତି, ଆମର ଇଏ ହଉଛନ୍ତି ଅନିଲ ଭାଇ। ଅନିଲ ଭାଇ କୁ ସମସ୍ତେ ଟିକେ ଜାଣି ରଖନ୍ତୁ। ଆଉ ତାଙ୍କ ବିଷୟରେ ବି ଯଦି କିଏ ଜାଣିଥାନ୍ତି, ପୁରୀ ବାସିନ୍ଦା ଆଉ ପୁରୀ ବାସୀ, ଯୋଉଟା ମାନେ ଡେଲାଙ୍ଗ ହଉ, ଆପଣଙ୍କର ପିପିଲି ହଉ, ପୁରୀ ହଉ, ନିମାପଡା, ଅସ୍ତରଙ୍ଗ, ନିମାପଡା, ଅସ୍ତରଙ୍ଗ, ଯୋଉ ଏରିଆରେ ବି ହଉ, ଭାଇ ଆମର ହଉଛନ୍ତି ଫ୍ରାଞ୍ଚାଇଜ। ଆଉ ଭାଇକି ଦେଖିଥାନ୍ତୁ, ଆପଣଙ୍କର ଭାଇଙ୍କ ନମ୍ବର ବି ଡିସପ୍ଲେ ରେ ଶୋ କରିବ। ଯୋଉମାନେ ବି ଆପଣଙ୍କର ଏଇ ଦେଖୁଛନ୍ତି, ଆମର ପିଏମ ସୂର୍ଯ୍ୟଘର ଯୋଜନା ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆଉ ଲଗେଇବା ପାଇଁ ବି ଚାହୁଁଛନ୍ତି, ନିହାତି ଭାଇଙ୍କ ସହିତ ଯୋଗାଯୋଗ କରିବେ। କଣ ଭାଇ, ଆପଣଙ୍କ ସହିତ ଯୋଗାଯୋଗ କରିବେ? ହଁ। ଆପଣ ସବୁ ପ୍ରକାର ଫାସିଲିଟି ସବୁ। ଦେଇପାରିବେ? ସବୁ ସବୁ। ସବୁ ପ୍ରକାର ନା? ଠିକ ଅଛି। ଯୋଉ ଭାଇ ମାନେ ଦେଖୁଛନ୍ତି, ଭାଇଙ୍କ ନମ୍ବରକୁ ନିହାତି କଣ୍ଟାକ୍ଟ କରିବେ। ରହିଲେ ଆଜ୍ଞା, ଜୟ ଜୟ ଜଗନ୍ନାଥ।